ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ପ୍ରଥମେ ତ ଟୋଟାଲି ୱାର୍ଲଡ ୱାଇଡ୍ କେତେ ଟୋଟାଲି ପେସେଣ୍ଟ ହୋଇଛନ୍ତି ସେ ଜିନିଷ ଯିବା, ବାକି ତାପରେ ଡିଟେଲ୍ସ ଖବର ଆମେ ଯିବା। ଓକେ, ଟୋଟାଲି ଯଦି ବିଶ୍ୱରେ କଥା ଦେଖିବା 10,15,069 ହୋଇଛି। ଟୋଟାଲି ଯଦି ମରଣ କଥା ଦେଖିବା 53,167 ରିକଭର୍ଡ ହୋଇଛନ୍ତି, ଯେଉଁଟା ଭଲ ଜିନିଷ 212,035 ଜଣ ରିକଭର ହୋଇଛନ୍ତି। ଟୋଟାଲି ଏଇଟା ବିଶ୍ୱର ଖବରଟା, ଲାଇଭ ରେଟ୍ଟା, ଠିକ୍ ଅଛି। ଆପଣ ଯଦି ଅଲଗା ନ୍ୟୁଜ୍ରେ ଦେଖିବେ କେତେଟା କ'ଣ କମ୍ ଦେଖାଉଥିବ, ବଟ୍ ଏଇଟା 100% ଲାଇଭ, ପୁରା ସବୁବେଳେ ଅପଡେଟ୍ ଯେଉଁଟା ରହୁଛି। ଯଦି ଆମେ ଟପ୍ କଣ୍ଟ୍ରି କଥା ଦେଖିବା କି କିଏ ସବୁଠାରୁ ବେଶୀ ଅଧିକ କ୍ଷତିଗ୍ରସ୍ତ ହୋଇଛି, ସବୁଠାରୁ ଉପରେ ରହିଛି ୟୁଏସ୍ଏ। ଟୋଟାଲ ପେସେଣ୍ଟ ସଂଖ୍ୟା କେତେ ରହିଛନ୍ତି ନା 2,84,877, ସେଥିରୁ ମରିଛନ୍ତି କେତେ ଜଣ ନା 6,070 ଜଣ। ସେକେଣ୍ଡରେ ଇଟାଲୀ ଅଛି, 115,242 ଜଣ ଆକ୍ରାନ୍ତ, ତା ଭିତରୁ ମରିଛନ୍ତି 13,000। ଯଦି ସବୁଠୁ ମରିବା କେସ୍ କଥା ଦେଖାହେବ ତାହେଲେ ଇଟାଲୀ ପ୍ରଥମ, ଯଦି ସବୁଠୁ ଅଧିକା ରୋଗୀଙ୍କ କଥା ଦେଖାହେବ ତାହେଲେ ୟୁଏସ୍ଏ ଆମେରିକା ସବୁଠାରୁ ପ୍ରଥମ। ତୃତୀୟରେ ଅଛି ସ୍ପେନ୍, ଯେଉଁଟାକି 10,000 ଲୋକ ମରିଛନ୍ତି। ଓକେ, ସେକେଣ୍ଡରେ ଅଛି ମରିବାରେ ଇଟାଲୀ ପରେ। ତାପରେ ଅଛି ଜର୍ମାନୀ, ଅଛି 1,107 ଜଣ ମରିଛନ୍ତି। ତାପରେ ଅଛି ଚାଇନା, ଚାଇନା ଯେଉଁଟାକି ଷ୍ଟାର୍ଟ ହୋଇଥିଲା ୱୁହାନ୍ ସହରରୁ, ଚାଇନା ଏବେ କଣ୍ଟ୍ରୋଲ୍ରେ ଅଛି। ହଁ, ବଟ୍ ରିସେଣ୍ଟଲି ଏବେ ନ୍ୟୁଜ୍ ଆସିଛି କାଲି ପୁଣି କି ଚାଇନାର ପୁଣି ଆଉ ଥରେ ରିକଭର ହେଉଛନ୍ତି, ଯେଉଁମାନେ ଅଲରେଡି ପେସେଣ୍ଟ ଛାଡ଼ି ଯାଇଥିଲା ସେମାନଙ୍କୁ ରୋଗ, ତ ସେମାନେ ପୁଣି ଆଉ ଥରେ ସେଇ ରୋଗ ଆଡ଼ିକି ଆସୁଛନ୍ତି। ତେଣୁ ଏଇଟା ସବୁଠାରୁ ଗୋଟେ ବଡ଼ ଖରାପ ସିମ୍ବଲ ଆମେ ଦେଖିବା। ତ ତା ପାଇଁ ଭାରତ ଚେଷ୍ଟା କରୁଛି ଏମିତି ପ୍ରକାର କାମ କରିବ କିମ୍ବା ଭ୍ୟାକ୍ସିନ୍ ବାହାର କରିବ ଯେମିତି ଏକ୍ଜାକ୍ଟଲି 2 ଥର କିମ୍ବା 2nd ଥର ଆଉ ନ ଆସୁ, ଥରାକର ଭଲ ହେଉ ବୋଲି। ଯଦି ଭାରତ କଥା ଦେଖିବା ଏବେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ, ଓକେ, ତ ଆଜି ପର୍ଯ୍ୟନ୍ତ କେତେ ରହିଛି ଭାରତର ଅବସ୍ଥା, ତ ଟୋଟାଲି ପେସେଣ୍ଟ ସଂଖ୍ୟା ଅଛି, ରୋଗୀଙ୍କ ସଂଖ୍ୟା 2,543, ତା ଭିତରେ ମୃତ 72। ଦେଖନ୍ତୁ, କାଲି ଜଣେ କମେଣ୍ଟସ୍ରେ ଦେଖି କହିଥିଲା କି ମୃତ ଏତେ ନାହାନ୍ତି ବୋଲି, ଏଇଟା ଲାଇଭ୍ରେ ମୁଁ ଦେଉଛି। ତ ଆ ପରେ ଆପଣ ଯେଉଁ ନ୍ୟୁଜ୍ରେ ଦେଖୁଛନ୍ତି, ନ୍ୟୁଜ୍ରେ କିଛି ସମୟ ପରେ ଏ ଜିନିଷ ଅପଡେଟ୍ ହୁଏ, ମୁଁ ଡାଇରେକ୍ଟ ଲାଇଭ୍ଟାକୁ ଆପଣ ଦେଖୁଛି, ମେ ବି ସେଇଟା ଆପଣଙ୍କୁ ଅଧିକା ଲାଗୁଛି, ବଟ୍ କିଛି ସମୟ ପରେ ବଢ଼ିବ ସେଇଟା। ଭାରତରେ ଏବେ 72 ଡେଥ୍ ଅଛି, ପେସେଣ୍ଟ ସଂଖ୍ୟା ଅଛନ୍ତି 2,543। ଓକେ, କରୋନା ପରବର୍ତ୍ତୀ ନ୍ୟୁଜ୍, କରୋନା ମୁକାବିଲା ଭାରତକୁ ସହାୟତା ପାଇଁ $1 ବିଲିୟନ୍ ମଞ୍ଜୁରୀ ଦେଲା ବିଶ୍ୱ ବ୍ୟାଙ୍କ। ଦେଖନ୍ତୁ, ଇଣ୍ଡିଆରେ ଯଦି ସବୁଠାରୁ ପପୁଲେସନ୍ କଥା ଯଦି ଦେଖାହେବ, ଏରିଆ ଅନୁସାରେ ଇଣ୍ଡିଆରେ ଅଧିକା, ଚାଇନାରେ ଅଧିକା, ବଟ୍ ଇଣ୍ଡିଆରେ ଏରିଆ ଅନୁସାରେ ଅଧିକା। ତେଣୁ ବହୁତ କମ୍ ଜାଗାରେ ବହୁତ ଅଧିକା ଲୋକ ଯେଉଁ ରହୁଛନ୍ତି, ବିଶ୍ୱରେ ସବୁଠୁ ଅଧିକା ହେଲା ଇଣ୍ଡିଆ। ଯଦି ଇଣ୍ଡିଆରେ ଥୋଡ଼େ କମ୍ୟୁନିଟି ସ୍ପ୍ରେଡ୍ ହୋଇଯିବ ଏଥିରେ, ତ ବଞ୍ଚିବା ବଡ଼ ମୁସ୍କିଲ ହୋଇପାରିବ। ତେଣୁ ୱାର୍ଲଡ ବ୍ୟାଙ୍କ ଏଇସବୁ $1 ବିଲିୟନ୍ ଯେଉଁ ଦେଇଛି କି ରୋଗ ହେବା ପୂର୍ବରୁ ଯେତିକି ପ୍ରିକସନ୍ ହେବା ଦରକାର ନିଶ୍ଚିତ ଟ୍ରାଏ କରନ୍ତୁ। ଖାଲି ସରକାର ଟ୍ରାଏ କଲେ ହେବନି, ତା ପାଇଁ ଆମ ପାଇଁ ବି ବହୁତ ଜିନିଷ ଆମେ ପ୍ରିକସନ୍ ନେବା ଦରକାର। ସରକାର ଯାହା ବି ଜିନିଷ କହୁଛନ୍ତି, କ୍ୱାରେଣ୍ଟାଇନ୍, ଲକ୍ଡାଉନ୍, ଆଇସୋଲେସନ୍, ଏସବୁ ଜିନିଷକୁ 100% ପାଳିବା ଦରକାର, କାହିଁକିନା ସିଚୁଏସନ୍ ଏବେ ଟିକେ ଗଡ଼ବଡ଼ ଅଛି। ଆମକୁ ସମସ୍ତଙ୍କ ଆଟିଚ୍ୟୁଡ୍, ଚାଲିଚଳନକୁ ନିଶ୍ଚିତ ବଦଳିବାକୁ ପଡ଼ିବ ଯଦି ଆମେ ବଞ୍ଚିବା ପାଇଁ ଚାହୁଁଛୁ। ପରବର୍ତ୍ତୀ ନ୍ୟୁଜ୍କୁ ଯିବା, ଓଡ଼ିଶାରେ ଚିହ୍ନଟ ହୋଇଥିବା 5 କରୋନା ଆକ୍ରାନ୍ତଙ୍କ ନାମ ଓ ଠିକଣା ସ୍ପଷ୍ଟ କଲେ ରାଜ୍ୟ ସରକାର। ଯେଉଁଟାକି ମୁଁ ଥମ୍ନେଲ୍ରେ ଦେଇଥିଲି କି ଆକ୍ଚୁଆଲି ଏମାନେ ଲୁଚିକି ବୁଲୁଛନ୍ତି, ତ ସରକାର ଯେତେ ବି ଚେଷ୍ଟା କଲେ ଏମାନଙ୍କୁ, କାଲି ସେ ଯେଉଁ ଆମର ସୁବ୍ରତ ବାଗ୍ଚି, ତ ସିଏ କହୁଥିଲେ ଅଲରେଡ଼ି ତାଙ୍କ ସ୍ପିଚ୍ରେ କି ଗୋଟିଏ ଯେଉଁ ପେସେଣ୍ଟ, ଏଇ 5ମ ପେସେଣ୍ଟ ଜଣକ, ତାଙ୍କୁ 49 ଥର ଫୋନ୍ କରାହେଇଛି, ଥରେ ସେ ରିସିଭ୍ କରିଛନ୍ତି। ଚିନ୍ତା କରନ୍ତୁ, ଲୋକ ଏତେ କେୟାରନେସ୍। ଦେଖନ୍ତୁ, ଡରିବାର ଆବଶ୍ୟକତା ନାହିଁ, ଭାଇରସ୍ ଆପଣ ଘରେ ତିଆରି କରୁନାହାନ୍ତି କି କାହାକୁ ହେବ ସେଇଟା କେହି ଜାଣିନାହାନ୍ତି, ଏଥିରେ କିଛି ପାପ ନାହିଁ। ଯାହାକୁ ବି ରୋଗ ହେଉଛି, ରୋଗ ହେଉଛି ମାନେ ତାକୁ ଛଡ଼େଇବା ଦରକାର, ଛାଡ଼ିବା ଦରକାର। ଯଦି ଫାଷ୍ଟରୁ ଆମେ ସରେଣ୍ଡର କରିଦେବା, ଫାଷ୍ଟ ଆମେ କହିଦେବା କି ହଁ ଏଇ ପ୍ରକାର ସିମ୍ପଟମ୍ସ ଆମ ପାଖକୁ ଆସିଲାଣି, ହେବାର ଚାନ୍ସେସ୍ ଅଛି, ସରକାର ଇନିସିଏଟିଭ୍ ନେବେ, ମେଡିକାଲ ଷ୍ଟାଫ୍ ଇନିସିଏଟିଭ୍ ନେବେ, ଆପଣ ବଞ୍ଚିପାରନ୍ତି। ବଟ୍ ଲାଷ୍ଟ ଷ୍ଟେଜ୍ରେ ଆପଣ ଲୁଚେଇଲେ ଯେ ହସ୍ପିଟାଲ ଯିବେ, ଆପଣଙ୍କ ଦେହ ଅଧିକା ହୋଇଯାଇଥିବ, ସରକାର ବି ସେତେବେଳେ ବଞ୍ଚେଇବା ପ୍ରକାର ପୋଜିସନ୍ ନଥିବ। ତେଣୁ ଡରିବାର କୌଣସି ଆବଶ୍ୟକତା ନାହିଁ, ସାମ୍ନାକୁ ଆସନ୍ତୁ, ଆପଣ ନିଜେ ବଞ୍ଚନ୍ତୁ, ପ୍ଲସ୍ ଆପଣ ଘର ସାହି ପଡ଼ିଶା ସେମାନଙ୍କୁ ବି ବଞ୍ଚେଇ ପାରିବେ ଯଦି ଜଲ୍ଦି ଆପଣ କହିପାରିବେ ସରକାରକୁ ହଁ ଏଇଭଳିଆ ସିମ୍ପଟମ୍ସ ମୋତେ ଦେଖାଯାଉଛି, ମେ ବି ହେଇପାରେ, ଟେଷ୍ଟ କରନ୍ତୁ, ନହେଲେ କିଛି ଅସୁବିଧା ନାହିଁ, ଆପଣ ଘରକୁ ଆସିପାରିବେ। ଓକେ, ଏଇ ଯେଉଁ 5ମ ଜଣ ଟେଷ୍ଟ ହୋଇଛନ୍ତି, ତାଙ୍କ ନାଁ ହେଲା ପ୍ରଦୀପ୍ତ ଦଳବେହେରା। ତାଙ୍କ ନାଁରେ ବହୁତ ଫଲ୍ସ ମେସେଜ୍ ଆସିଥିଲା କାଲି ସବୁ ସୋସିଆଲ ମିଡ଼ିଆରେ, ତେଣୁ ସେଇଥିପାଇଁ ସରକାର ଆକୁ କ୍ଲିୟର କରିଦେଇଛନ୍ତି। ଓକେ, ସେ ରାଜଧାନୀରେ ସୂର୍ଯ୍ୟନଗର ସ୍ଥିତ ୟୁନିଟ୍ 7ରେ 37 ନମ୍ବର ପ୍ଲଟ୍ରେ 46 ନମ୍ବର ୱାର୍ଡ଼ରେ ନିଜ ପରିବାର ସହ ରହୁଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ସେ ବିଦେଶ ଯାଇନାହାନ୍ତି କି ଅନ୍ୟ କୌଣସି ବାହାର ରାଜ୍ୟକୁ ମଧ୍ୟ ଯାଇନାହାନ୍ତି। ଏବେ କୁହାହେଉଥିଲା କାଲି ବହୁତ ସୋସିଆଲ ମିଡ଼ିଆରେ ସେ ଦୁବାଇରୁ ଫେରିଛନ୍ତି, ସେଇଥିପାଇଁ ହେଇଥିଲା, ବଟ୍ ସେ ବିଲକୁଲ ସିଆ ନୁହଁ, ସେ ସେଇଠି ଥିଲେ, ତ ତାଙ୍କ ଦେହ ଖରାପ ହେଲା, ତେଣୁ ସେ ଯାଇଛନ୍ତି ଟେଷ୍ଟ କରିବା ପାଇଁ, ତାଙ୍କର ପଜିଟିଭ ବାହାରିଛି। କଥା ଏହା ହେଉଛି ଯେ ଏଇ ଲୋକକୁ ଯିଏ ବି ଜାଣିଛନ୍ତି କିମ୍ବା ଯିଏ ଆଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜେ ନିଜେ କ୍ୱାରେଣ୍ଟାଇନ୍ରେ ରହନ୍ତୁ, କିମ୍ବା ସରକାରଙ୍କୁ କୁହନ୍ତୁ, ହସ୍ପିଟାଲରେ କୁହନ୍ତୁ, ଆମେ ଏ ଲୋକ ସହିତ ମିଶିଥିଲେ, ଆପଣଙ୍କର ଟେଷ୍ଟ ହେବ, ଯଦି ପଜିଟିଭ ବାହାରିଲା ତ ଆଇସୋଲେସନ୍ ରହିବେ, ନହେଲେ ପୁଣି ଆପଣ ଆରାମସେ ରହିପାରନ୍ତି। ବଟ୍ ହଁ, 14 ଦିନ ପର୍ଯ୍ୟନ୍ତ ଆପଣ ଦେଖିବାକୁ ପଡ଼ିବ, ତା ମାନେ ଯେ ଫାଷ୍ଟ ଥର କରିଦେଇଛନ୍ତି ବିନ୍ଦାସ ରହିବେ, ବିଲକୁଲ ଆପଣ ଏକା ଏକା ରହନ୍ତୁ ଏବେ 15 ଦିନ ମାସେ ପାଖାପାଖି।
ପରବର୍ତ୍ତୀ ନ୍ୟୁଜ୍ ନିଜାମୁଦ୍ଦିନରୁ ଓଡ଼ିଶା ଫେରନ୍ତା ଓଡ଼ିଆଙ୍କ ପାଇଁ ବଢ଼ିଛି ଚିନ୍ତା। 22 ଜଣ ଚିହ୍ନଟ ଏବେ ବି ଚାଲିଛି ସୋନାଗନ। ଦେଖନ୍ତୁ, ଯଦି ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ ଯେଉଁ ସେଦିନ ଆକ୍ଚୁଆଲି ଡାଟା ବାହାର କରିଥିଲା, ସେଥିରେ କହିଥିଲା 15 ଜଣ ଓଡ଼ିଶା ଅଛନ୍ତି, ବଟ୍ ଏବେ ଓଡ଼ିଶାରୁ ଅଛନ୍ତି ଲୋକ, ବଟ୍ ଏବେ କହିସାରିଛି 22 ଜଣ ଅଲରେଡ଼ି ବାହାରି ସାରିଲେଣି। ଏବେ ବି ଆହୁରି କିଛି ଲୁଚିକି ଏପଟ ସେପଟେ ବୁଲୁଛନ୍ତି, ସେମାନେ ଧରା ଦେଉନାହାନ୍ତି। କାଳେ ଧରା ଦେଲେ ସରକାରଙ୍କୁ ସେମାନେ ନେଇକି ଟେଷ୍ଟ କରେଇବେ, ପଜିଟିଭ୍ କରେଇବେ, ରଖେଇବେ, ଏଇଥିପାଇଁ ଲୋକଙ୍କର ଡର। ଆରେ ଭାଇ, ଡର ନାହିଁ ବିଲକୁଲ। ଏସବୁ ସମୟରେ ଯେଉଁ ବର୍ତ୍ତମାନ ସମୟ ଅଛି, ଆପଣ ସମସ୍ତଙ୍କୁ ବଞ୍ଚାନ୍ତୁ, ନିଜେ ବି ବଞ୍ଚନ୍ତୁ। ପରବର୍ତ୍ତୀ ନ୍ୟୁଜ୍କୁ ଯିବା। କରୋନା କବଳରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ 5000 ଟପିଲା ମୃତ୍ୟୁ ସଂଖ୍ୟା। ଦେଖନ୍ତୁ, ତାଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ଅଛି, ମେଡିକାଲ ଟିମ୍ ଏତେ ଭଲ ଅଛି, ସବୁଠୁ ବଡ଼ କଥା ହେଲା ଭେଣ୍ଟିଲେଟର ଏବେ ସବୁ ଦେଶ ପାଇଁ ସର୍ଟେଜ୍ ପଡ଼ିଛି। ବଟ୍ ତା କଥା ଯଦି ଦେଖା ହେବ, ଆମେରିକାରେ ଷ୍ଟିଲ୍ ବହୁତ ଅଛି, ବଟ୍ ତଥାପି ଏତିକି ମରୁଛନ୍ତି। ତେଣୁ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଭାରତରେ ୱାନ୍ସ ସ୍ପ୍ରେଡ୍ ହେବା ଷ୍ଟାର୍ଟ ହେଲା, ଭଗବାନ ହିଁ ବଞ୍ଚାଇ ପାରିବେନି ସୁଦ୍ଧା ଚେଷ୍ଟା କଲେ। ତେଣୁ ଆପଣ ପ୍ଲିଜ୍ ମାନିକି ରୁହନ୍ତୁ ଯାହା ବି ସରକାରଙ୍କ ନିୟମ ଅଛି। ପରବର୍ତ୍ତୀ ନ୍ୟୁଜ୍ ଯିବା। ଆସନ୍ତାକାଲି ସକାଳ 9 ସମୟରେ ଆସନ୍ତାକାଲି ମତଲବ ଆଜି କଥା କୁହାଯାଉଛି, ଆଜି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି କିଛି କହିବେ ଭିଡ଼ିଓ ଜରିଆରେ 9 ସମୟରେ। ନିଶ୍ଚିତ କିଛି ଭଲ ଭାଷଣ ଥିବ, ତ ସମସ୍ତେ ଦୟାକରି ଶୁଣନ୍ତୁ ସେ ଜିନିଷ ଆଉ ମାନନ୍ତୁ ସେଇଟା। ଦେଖନ୍ତୁ, ଡରିବାର ଆବଶ୍ୟକତା ନାହିଁ, ଡରିଲେ କୌଣସି ଜିନିଷ ସଲ୍ଭ ହେବନି। ମଣିଷ ଜନ୍ମ ହୋଇଛି, ଦିନେ ମରିବ ଜଣେ, ତେଣୁ ଡରିବା ପୂର୍ବରୁ ଆଟ୍ଲିଷ୍ଟ ଲଢ଼ିବା ଆମେ ସବୁ ଜିନିଷକୁ, କାହିଁକିନା ସିଚୁଏସନ୍ ଗୋଟେ ସେଇ ଟାଇପ୍ର ପୋଜିସନ୍କୁ ପଳେଇ ଆସିଲାଣି। ଆମକୁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ମନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, କେତେଟା ଜିନିଷ ଆମକୁ ଛାଡ଼ିବାକୁ ପଡ଼ିବ ଖରାପ ଅଭ୍ୟାସ ଯେଉଁ। ପରବର୍ତ୍ତୀ ନ୍ୟୁଜ୍, କରୋନା ମୁକାବିଲା ନିମନ୍ତେ ଭାରତୀୟ ସେନାର ବ୍ୟାପକ ପ୍ରସ୍ତୁତି। 8500 ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରସ୍ତୁତ କଲା ସେନା। ବହୁତ ଲୋକଙ୍କ ମନରେ ଇଏ ଆସୁଥିବ, ସେନା ତ ଆକ୍ଚୁଆଲି ଲଢ଼ିବା କଥା ରହିକି ବର୍ଡର ପାଖରେ, ବଟ୍ ଏମାନେ କ'ଣ ଆସିକି ସ୍ୱାସ୍ଥ୍ୟ ସେବା, ବଟ୍ ହଁ ବିଲକୁଲ ସମୟ ଚେଞ୍ଜ ହୋଇଗଲାଣି। ସେନାର ଏବେ ମୁଖ୍ୟ କାମ ରହିଛି ଭାରତୀୟ ଜନତାମାନଙ୍କୁ କେବଳ ବଞ୍ଚାଇବା। ଆପଣ ଜାଣିଥିବେ DRDO ଯେଉଁ ଅଛି, ସେ ଆକ୍ଚୁଆଲି ଡିଫେନ୍ସ ଇକ୍ୟୁପମେଣ୍ଟ ଉପରେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ କରେ। ତାର ବର୍ତ୍ତମାନ କାମ ବି ଚେଞ୍ଜ ହୋଇଗଲାଣି, ସିଏ ଏବେ କରୁଛି କ'ଣ ନା ଭେଣ୍ଟିଲେଟର କମ୍ପାନୀ ଟାଟା ମହିନ୍ଦ୍ରା ସାଙ୍ଗରେ ମିଶିକି ବନାଉଛି। ତେଣୁ ଦେଖ, ସମୟ ଅନୁସାରେ ଭାରତ ସରକାର ଚେଷ୍ଟା କରୁଛି ସମସ୍ତଙ୍କୁ ନିୟୋଜିତ କରିବା ପାଇଁ ଏଇ ଯେଉଁ ସବୁଠୁ ବଡ଼ ମୁକାବିଲା। ତ 8 ଯଦି ବର୍ତ୍ତି ପାରିବା, ତାପରେ ଆମେ ସୀମା ସୁରକ୍ଷା, ନିଶ୍ଚିତ ସୀମାରେ ଅଛନ୍ତି ତା'ମାନେ ଯେଉଁ ନାହାନ୍ତି, ବଟ୍ ଏବେ ଯେଉଁ ସବୁଠାରୁ ବଡ଼ କଥା ହେଲା ଲୋକଙ୍କ ଜୀବନ, ଜୀବନ ରହିଲା ପରେ ବାକି ସବୁ ଜିନିଷ ଆସିବ। ସରି, ଏଭଳି ବିପତ୍ତି ସମୟରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କ ନିକଟରେ ଛିଡ଼ା ହୋଇଛନ୍ତି ପ୍ରଧାନମନ୍ତ୍ରୀ କହିଛନ୍ତି। ନିଶ୍ଚିତ, ଆମେ ସବୁରୁ କଲଚରରୁ ବାକି ଜିନିଷରୁ ପଇସାରୁ ସବୁରୁ ଉଠେଇକି ଆମେ ବର୍ତ୍ତମାନ ଲୋକଙ୍କ ଜୀବନ କଥା ଭାବିବା, ତାପରେ ଯେକୌଣସି ଜିନିଷ ଆମେ ଚିନ୍ତା କରିବା। ଭଲ କଥା, ସେଇଟା ଠିକ୍ ଜିନିଷ। ପରବର୍ତ୍ତୀ ତତଲା କଡ଼େଇ ପାଲଟିଛି ଓଡ଼ିଶା। 40 ଡିଗ୍ରୀ ଟପିଲା 3 ସହର ତାପମାତ୍ରା। 3 ସହର ମୁଁ କଥା କହିବା ପାଇଁ ଚାହୁଁଛି, କଟକ, ଭୁବନେଶ୍ୱର ଆଉ ନୟାଗଡ଼। ଏ 3 ସହର ଆକ୍ଚୁଆଲି ଗତକାଲି 40 ଡିଗ୍ରୀ ଟେମ୍ପରେଚର ଅଧିକା ବଢ଼ିଯାଇଛି, ଆହୁରି ବି ଅଧିକା ହେବାର ଚାନ୍ସେସ୍ ଅଛି। ତେଣୁ ଦେଖନ୍ତୁ, ଏଇଟା ଆମେ ପଜିଟିଭ୍ ନେଇପାରେ, ନେଗେଟିଭ୍ ନେଇପାରେ। ଗରମ ତ ହେଉଛି, ଗୁଳୁଗୁଳି ହେଉଛି, ନିଶ୍ଚିତ ନେଗେଟିଭ୍ କଥା, ବଟ୍ ପଜିଟିଭ୍ କ'ଣ ନା, କରୋନା ଯେଉଁ ଅଛି ସେ ଆକ୍ଚୁଆଲି ବେଶୀ ଗରମ ହେଲେ ରିସର୍ଚ୍ଚ ରିପୋର୍ଟ ଯାହା କହୁଛି 100% ହେଇନାହିଁ, ମେ ବି କିଛି ଜିନିଷ କମିଯାଇପାରେ। ଓକେ, ଶେଷ ନ୍ୟୁଜ୍, ପାଣିପାଗ କଥା କହୁଛି। ଆଜି ଯେଉଁ ରହିବ ଟେମ୍ପରେଚର 30 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିବ, ଆକାଶ ଜେନେରାଲି କ୍ଲିୟର ରହିବ। ଏଥିସହିତ ଭିଡ଼ିଓକୁ ଏଣ୍ଡ କରିବି। ଯଦି ଭିଡ଼ିଓ ଠିକ୍ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।